ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୋନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କଥା କିଛି କବିତା, ସୁନିତା ସହର କବିତାର ରୋଷେଇଶାଳାକୁ। କଥା ଦେଇଥିଲି, ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି ବା କବୟିତ୍ରୀମାନଙ୍କୁ। କାଲି କବିତାକ୍ରମରେ ଶୁଣିଥିଲେ କବି ସଂଘମିତ୍ରା ରାୟଗୁରୁଙ୍କର କବିତା, ଆଉ ଆଜି ଶୁଣିବା କବି ଚିତ୍ତରଞ୍ଜନ ନାୟକଙ୍କର ଏକ ସୁନ୍ଦର କବିତା। କବିଟିଏ ବାସ୍ତବତା, କଳ୍ପନା, ଭାବନା, ସମାଜକୁ ନେଇ କବିତା ଲେଖେ। କବିତାକୁ ସୃଷ୍ଟି କଲାବେଳେ ସେ ଭୁଲିଯାଏ ତା ପାରିପାର୍ଶ୍ୱିକ। ଆଜି ଏମିତି ଜଣେ ପ୍ରତିଶ୍ରୁତିବଦ୍ଧ କବିଙ୍କୁ ଶୁଣେଇବାକୁ ଯାଉଛି ଆପଣମାନଙ୍କୁ। ମୋର ଆଶା, ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ଥିବେ, ସେମାନେ ନିହାତି ତାଙ୍କୁ ଜାଣିଥିବେ। ନିଜର କର୍ମମୟ ଜୀବନ, ନିଜର ପାରିବାରିକ ଜୀବନ, ତା ସହ ସାହିତ୍ୟିକ ଜୀବନ, ତିନୋଟି ଯାକ ଜିନିଷକୁ ସମାନ୍ତରାଳ ଭାବରେ ନେଇ ଠିଆ କରାଇବା ପ୍ରତିଟି ସାଧାରଣ ମଣିଷ ପାଇଁ ସବୁବେଳେ କଷ୍ଟସାଧ୍ୟ। କିନ୍ତୁ ଆମେ ଏମିତି ଜଣେ କବିଙ୍କୁ ଭେଟିବା ଆଜି, ଯିଏ ତାଙ୍କ କବିତା ସହ, ତାଙ୍କ ଚାକିରି ଜୀବନ ସହ, ତାଙ୍କ ପାରିବାରିକ ସମସ୍ତଙ୍କୁ ସେ ସମାନ୍ତର ଭାବରେ ନେଇ ଆମ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଚାଲନ୍ତୁ, ଆଜି ଆପଣଙ୍କୁ ଶୁଣାଉଛି କବି ଚିତ୍ତରଞ୍ଜନ ନାୟକଙ୍କର ନୂତନ କବିତା ସଂକଳନ ଡାକୁଚ ବୋଲି ଜାଣେରୁ ଏକ ସୁନ୍ଦର କବିତା। ଯଦି କେହି ଆଗ୍ରହୀ ବନ୍ଧୁ ବହିଟିକୁ କିଣିବାକୁ ଚାହାନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ବହିର ଲିଙ୍କ ଦେଇଦେବି। ଆପଣମାନେ ଚାହିଁଲେ ଆମାଜନରୁ ତାକୁ କିଣିପାରିବେ। କବିତା 7 ଡିସିମେଲ ଶୋଷରେ ଘର ବନେଇଛି ଚିତ ନାୟକ। 7 ଡେସିମିଲ ଶୋଷରେ ଘର ବନେଇଛି ଚିତ ନାୟକ। ଗୋଟେ ଡିସିମିଲରେ କଳଙ୍କି ଲଗା ଲଙ୍ଗଳ, କୋହକୁ କୋଳେଇ ଶୋଇଥିବା କୋଡ଼ି ଓ କୋଦାଳ। ଗୋଟେ ଡେସିମିଲରେ ଉଇଖିଆ ଇଚ୍ଛାଙ୍କର ମାଟି ହାଣ୍ଡି, ଭଳିକି ଭଳି ବାଉଁଶ ଟୋକେଇ, ସେର ଆଉ ମାଣ। ଯା ଦେହରେ ଇତିହାସ ସହ ସାଲିସ କରି ପଡ଼ିଥିବେ ଧୁ ଧୁ ବୈଶାଖର ଝାଳ ଆଉ ନିଶ୍ୱାସର ରାଣ। ଗୋଟେ ଡେସିମିଲରେ ଚିରାଜାମା ହୋଇ ଝୁଲୁଥିବା ପିଲାଦିନ। ଗୋଟେ ଡେସିମିଲରେ ତା ଦୁଃଖରୁ ସାବଜେଇଥିବା ଅମରି ବଣ। ଗୋଟେ ଡେସିମିଲରେ ତା ଗୀତର ସୁର ଭୁଲି ଯାଇଥିବା ଜହ୍ନ ରାତି। ଗୋଟେ ଡେସିମିଲରେ କାଗଜ ଡଙ୍ଗାକୁ ଜାଳି ଦେଇଥିବା ଶାପଗ୍ରସ୍ତ ଶ୍ରାବଣର ରାତି। ଗୋଟେ ଡେସିମିଲରେ ଭାଗବଣ୍ଟା ହେଇ ପାରିନଥିବା ଡିବିରି ଧୂଆଁ ଓ ଭାଗ୍ୟର ବସ୍ତାନି। ବୟସର ବାଜାବାଣ ରୋଷଣୀରେ ହସ ହସ ପ୍ରଣୟର ଫୁଲଦାନୀ। ଯୋଉଠି ବାଟ ଭାଙ୍ଗି ଠିଆ ହୁଏ ବାସ୍ନା ଭୁଲି ଯାଇଥିବା ପ୍ରତିଶ୍ରୁତିର ହରରଙ୍ଗୀ ଫୁଲ। ଝଡ଼ର ଝୁଲଣାରେ ଠିକଣା ଖୋଜୁଥିବା ଚଢ଼େଇର ଚଞ୍ଚୁରେ କିଏ ଆସି ଗେଞ୍ଜି ଦିଏ ପୋଷେ ନିଆଁ ଝୁଲ। 7 ଡେସିମିଲ ଶୋଷରେ ଘର ବନେଇଛି ଚିତ ନାୟକ। ସବୁଦିନ ବିଲେଇର ମିଆଉ ମିଆଉଁ, ସାପର ଫଁ ଫଁ, କୁକୁରର ଭୋ ଭୋ। ଦୁଃଖ ନାହିଁ କି ସେ ହେଇପାରିଲାନି ଗାୟକ, ଖେଳାଳି ଅବା ମହୁ ମହୁ ମାୟାର ପ୍ରେମିକ। ନିଆଁର ନିର୍ଦ୍ଦୟତାରୁ ନା ବଞ୍ଚେଇ ପାରିଲା ଭୋକର ପତଙ୍ଗ, ନା କବିତାର ଥୁଣ୍ଟା ଡାଳରୁ କଞ୍ଚେଇ ପାରିଲା ଗୋଲାପର ଗପ। 7 ଡେସିମିଲ ଶୋଷରେ ଘର ବନେଇଛି ଚିତ ନାୟକ। ଆଶା କରୁଛି ଆଜିର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ମୁଁ ସବୁବେଳେ କୁହେ, କବିତା ହୃଦୟର କଥା କୁହେ, କବିତା ଭାବନାର କଥା କହେ, କବିତା ସମାଜକୁ ଏକ ଆଇନା ଦେଖାଏ। 7 ଡେସିମିଲ ଶୋଷରେ ଯେଉଁ ଘର ବନେଇଛି ଚିତ ନାୟକ, ଆଶା ସେମିତି ଘର ବୋଧ ହୁଏ କେହି ନା କେହି କେଉଁଠି ନା କେଉଁଠି ବନେଇଥିବ ନିଶ୍ଚୟ। ଚାଲନ୍ତୁ, ଆଜି କବିତାର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ସହ ମୋତେ ପ୍ରେରଣା ଦେବେ ନିଶ୍ଚୟ। ଯାଉ ଯାଉ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ବା ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କଲେ ଆପଣମାନେ ପ୍ରଥମେ ଦେଖିପାରିବେ ମୋର ନୂଆ ନୂଆ ଭିଡ଼ିଓମାନଙ୍କୁ। ପୁଣି ଏକ କବିତା, ପୁଣି କାହାର ଭାବ, ପୁଣି କାହାର ଚିନ୍ତା ଓ ଚେତନାକୁ ଧରି ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି ନୂଆ କିଛି କଥାକୁ ସାଙ୍ଗରେ ଧରି। ସେତେବେଳେ ଯାଏ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ନିଜର ତଥା ପରିବାରର ଧ୍ୟାନ ଦେଉଥାନ୍ତୁ, ସାହିତ୍ୟକୁ ଭଲ ପାଉଥାନ୍ତୁ, ଭାଷାକୁ ଭଲ ପାଉଥାନ୍ତୁ ଆଉ ଆମ ଜଗନ୍ନାଥ ସଂସ୍କୃତିର ମାନ ବଢ଼ାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।